ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଝୁମ୍କି ଏବେ ଚିକି ହୋଇ ପହଞ୍ଚି ଯାଇଛନ୍ତି ଅଗସ୍ତି ଫ୍ୟାମିଲିରେ। ଆଉ ଏବେ ଝୁମ୍କି ଦେବେ ନିଶାକୁ ତାର ଠିକ୍ ଶାସ୍ତି। ନିଶା ଯେତେବେଳେ ଦେବୀ ମାଙ୍କ ପ୍ରାର୍ଥନା ଗାଉଥାଏ, ତାର ତ ପାଟି ହିଁ ଖୋଲେନି, କାରଣ ସେ ସବୁବେଳେ ଭୁଲ ବାଟରେ ଅଛି। ଆଉ ସେ ତ ଚିକିଙ୍କର ଜାଗା ନେବା ପାଇଁ ଚାହୁଁଥାଏ। ଆଉ ସେତେବେଳେ ରାମ ଆଉ ଝୁମ୍କିଙ୍କର ଏଣ୍ଟ୍ରି ହୁଏ। ଆଉ ତାପରେ ଝୁମ୍କି ପୁରାପୁରି ଚିକିଙ୍କ ଭଳି ଆକ୍ଟିଂ କରନ୍ତି ଆଉ ଏମିତି କହନ୍ତି, "ଏ ଚିକିର ଜାଗା ଏ ଘରେ ଆଉ କିଏ ନେବା ଏତେ ବି ସହଜ ନୁହେଁ।" ଆଉ ଚିକିଙ୍କୁ ତ ଦେଖି ସମସ୍ତେ ପୁରାପୁରି ସକ୍ ହେଇଯାଆନ୍ତି। ଆଉ ନିଶା, ନିଶା ତ ପୁରାପୁରି ସକ୍ ହେଇଯାଏ। ତାପରେ ଚିକି ଆସି ନିଶାକୁ ଏମିତି କହନ୍ତି ଯେ, "ଲାଗୁଛି ଅନ୍ୟମାନଙ୍କ ଜିନିଷ ଛଡ଼େଇବାର ଗୁଣଟା ତୋର ଏପର୍ଯ୍ୟନ୍ତ ଯାଇନି ନା, ସାନ ଯା?" ଆଉ ତାପରେ ଚିକି, ମାନେ ଝୁମ୍କି, ନିଜ ହାତରେ ଆଳତି କରନ୍ତି। ଆଉ ପୁରା ପରିବାରଙ୍କ ସହିତ ଚିକି ଯେମିତି ମିଶନ୍ତି, ଠିକ୍ ସେମିତି ମିଶନ୍ତି। ଆଉ ସମସ୍ତେ ଚିକିଙ୍କୁ ଦେଖି ପୁରାପୁରି ଖୁସି ହେଇଯାଆନ୍ତି। ଆଉ ଜେଜେବାପା ଏମିତି କହନ୍ତି, "ଚିକି ଫେରିବା ସହିତ ଏ ଘରକୁ ପୁଣି ଥରେ ହସ ଖୁସି ଫେରି ଆସିଛି।" ଆଉ ତାପରେ ଝୁମ୍କି ନିଶାକୁ ଏମିତି କହନ୍ତି, "ତୁ କ'ଣ ସଂସ୍କାର ଭୁଲିଗଲୁ ନା କ'ଣ? ମୁଁ ତୋର ବଡ଼ ଯା, ଆଉ ତୁ ମୋ ଗୋଡ଼ ଧରି ଏବେ ଆଶୀର୍ବାଦ ନେ।" ଆଉ ତାପରେ ସେ ନିଶା ବାଧ୍ୟ ହୋଇ ଚିକିଙ୍କର ଆଶୀର୍ବାଦ ନିଏ। ଆଉ ଏମିତିରେ ପବିତ୍ର ଦେବୀ ଜାଣିଦିଅନ୍ତି ଯେ ସେ ତ ତାଙ୍କର ଚିକି ନୁହେଁ। ଆଉ ସେ ଯେତେବେଳେ ରାମକୁ କହନ୍ତି ଯେ ଇଏ ଆଉ କିଏ, ଆଉ ସେ ଏବେ ମୋ ଝିଅର ଅଧିକାର ନେଇ ଏଇଠି ରହିବ, ସେତେବେଳେ ଝୁମ୍କି ଆସି ଏମିତି କହନ୍ତି, "ମ୍ୟାଡ଼ାମ୍, ମୁଁ ଏଠି କାହାର ଅଧିକାର ଛଡ଼େଇବା ପାଇଁ ଆସିନି, ମୁଁ ଏଠି ହେଲ୍ପ କରିବା ପାଇଁ ଆସିଛି।" ତାପରେ ପବିତ୍ର ଦେବୀ ଏମିତି କହନ୍ତି, "ରାମ, ତମେ ମୋତେ କଥା ଦିଅ, ମୋ ଝିଅର ଅଧିକାର ଯେମିତି ତମେ ଆଉ କାହାକୁ ବି ନ ଦିଅ।" ଆଉ ସେପଟେ ପାର୍ବତୀ ସବୁବେଳେ ଅନ୍ୟାୟର ପ୍ରତିରୋଧ କରନ୍ତି। ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆଗକୁ କ'ଣ ହବ? ଝୁମ୍କି ଆଉ ପାର୍ବତୀ ଭିତରୁ ଅସଲି ଚିକି କିଏ? ତୋରି ପାଇଁ ତୋ ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।